जाओ मेडिसिन तो भलो काम देछि कुदुल ठीक अछि ना तर किछ असुविधा नै त ना विपद टळि जाय छि आ किछ असुविधा नै मा फोन टा ठीक देला मु मो मां को फोन करबी गुदुल भल्ला है गला बोली इतने कुछ हो कहीं नहीं हो चु तू तो आराम से रूम में गोड़ों हाथों लंबे की रेस्ट नो चलो ऐबे पुणे कोड़ा ला ठीक ही जेचु माँ मुझे लाऊं चाहिए दीपा बट ठीक ही जेची कहना भल्ला है गलू ता अच्छा बड़ा मन के सारे एम्प्टी को थरते करने दी मामू था ताकू किछी भी कहना से छोटो पिलाटा कौन कहू छी किछी बुझी पारुनी था ए समय रे जदी माई और रानी घर को फेरी आसते ताले भलो होता रानी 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 रानी
छुआ दीटा को मो कोल को फेरे दियो ठाकुर हे दयामय तमें तो केबे कहा को खाली हाथ फेरे दियोनी मो छुआ को फेरे दियो मु तुमको निज हाथ में भोग रांधि बाढ़ी हे कल्पतरु मो मन वाचा पूर्ण कर प्रभु मन वाचा पूर्ण कर रानी अलमा रानी रानी बोले कहा को जो किया तरह हज जाई जी मो मो झियो ए भीड़ भीतर कोठी अछि देखले देखले ये मो झियो अपना को देखि चंदी हां आगु तो देखला भले लागु जी ए टिके आगुर से भीड़ भीतर रथ दौड़ छु चला मु जानी जी रथ दौड़ी पाई से निश्चय एटी आसी थिबो से से कोठी अछि रथ दौड़ी छुइला पर कोठी अछि के जानी अपन जानी चंदी ए ठेला पेला भीतर से एई कोठी थिबो हेलो हेलो माँ तुम कोठे अच्छो बड़े जल्दी आसो गुद्दुल रो देह भल लाग गलानी सौदणी चमा आसवा को डरी गले माँ कोल रु छुआ को चढ़े नभर साहस कर पारे हेलो हेलो सौदणी आपण मो कथा शुणी पार्टी ना समुद्री गुद्दुल भल हो रानी आपण को रानी मिलगला तो समुद्री आप निश्चिंत रुंतु गुद्दुल ख्याल रखु मु रानी को नने ये फेरुनि रानी की कोलमा रानी रथ दौड़ी छुई नहीं गुद्दुल निश्चय भल हो राग प्रभु जगन्नाथ शुणी रे माँ गुद्दुल देह भल हो प्रिया पाखर कि फोन आसला से रानी को पाइला किसी जना पड़ला ना नहीं जगन्नाथ फूल छुई थी बोली छुआटा भल है हेले प्रिया और रानी मु किछि करिबिनि कहा पाई मु किछि करिबिनि करिबि काहेकि बार कथा शुणी काहेकि अपा मु आपन को हाथ जोड़ुचि दया करी ए सब एबे आलोचना करंतुनि आलोचना करने समय नुहे रानी और प्रिया भलरे भलरे आसी घरे पहुंची जातु जदि प्रिया फोन करनी
ତାହେଲେ ତମେ ଟିକେ ତାକୁ ଫୋନ୍ କରୁନ। ମୋ ମନ ଭଲ ଲାଗୁନି, ମତେ ଭାରି ବ୍ୟସ୍ତ ଲାଗୁଛି। ତାର ବ୍ୟସ୍ତ ହେବା ଦରକାର ନାହିଁ। ତମକୁ ଯାହା ଅଛି ସେ କରୁ। ପ୍ରିୟା ପ୍ରିୟା ହେଇକି ନାହିଁ, ସେ ନିଜକୁ ଗୋଟେ ସୁପର ମ୍ୟାନ୍ ବୋଲି ଭାବୁଛି। ସବୁକିଛି କରିଦେବ, କରୁ। ସେମିତି କୁହନି, ତମେ ଭଲ ଭାବରେ ଜାଣିଛ ସେଠି ବହୁତ ଭିଡ଼ ହେଇଥିବ। ଏତେ ଭିଡ଼ ଭିତରେ ସେ ରାନୀକି କୋଉଠି ଖୋଜିବ? ଆରେ ବାବା, ମୁଁ ତ ସେଇ କଥା କହୁଛି, ଏତେ ଭିଡ଼ ଭିତରେ ତାଙ୍କୁ ଖୋଜିକି ପାଇବା ଅସମ୍ଭବ। ତଥାପି ତମେ ଥରଟେ ଫୋନ୍ କରିଦିଅ, ଥରଟେ। ମାମୁଁ ପ୍ଲିଜ୍ ଫୋନ୍ଟେ କରିଦିଅ, ଆଟଲିଷ୍ଟ ଗୋଟେ ଥର ପାଇଁ ତ ଫୋନ୍ କରିଦିଅ। ମେବି ରାନୀକୁ ମାଇ ପାଇଯାଇଥିବେ। ପ୍ଲିଜ୍ ମାମୁଁ ଗୋଟେ ଥର ତ ଫୋନ୍ କର। ତତେ ଭଲ ଲାଗୁନି? ନାଇଁ ନାଇଁ, ଭଲ ଲାଗୁଛି ଯେ, କିନ୍ତୁ ମତେ ଗୁଦୁଲ କଥା ମନେ ପଡ଼ୁଛି। ଗୁଦୁଲ, ମୁଁ ଗୋଟେ ଭୁଲ କରିଦେଇଛି। ତୁ ଓଲା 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 ଜଲ୍ଦି ଘରକୁ ଫେରି ଆସନ୍ତୁ, ମତେ ଭାରି ବ୍ୟସ୍ତ ଲାଗୁଛି, ଏକୁଟିଆ ଭଲ ବି ଲାଗୁନି। ସମୁଦୁଣୀ, ଆମେ ସାଙ୍ଗେ ସାଙ୍ଗେ ଏବେ ଘରକୁ ଯାଉନୁ, ଆମେ ଟିକେ ପରେ ଯିବୁ, ଆପଣ ବ୍ୟସ୍ତ ହେବେନି। ସାଙ୍ଗେ ସାଙ୍ଗେ ଆସିବେନି, କ'ଣ ହେଇଛି? କିଛି କାମ ଅଛି ଆପଣଙ୍କର, ଡେରି ହେବ? ନାଇଁ ସମୁଦୁଣୀ, ଗୋଟେ ପୁରୁଷକୁ ମୋତେ ଦେଖାଇ ଦେବାର ଅଛି, ସ୍ତ୍ରୀ ଲୋକମାନେ କ'ଣ କ'ଣ କରିପାରନ୍ତି। ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ରାଜା ଆଉ ସମୁଦ୍ରୀଙ୍କ ଛଡ଼ା ଆପଣ ଯେମିତି କାହାକୁ କହିବେନି, ରାନୀ ମୋ ପାଖରେ ଅଛି ଆଉ ଭଲରେ ଅଛି। ସମୁଦୁଣୀ, ସେସବୁ କ'ଣ ଦରକାର? ଯାହାର ବୁଝିବା କଥା ସେ ଆପେ ଆପେ ବୁଝିଯିବେ। ଆପଣ ଶୀଘ୍ର ଘରକୁ ପଳାଇ ଆସନ୍ତୁ, ଅଯଥାଠାରେ ଏତେ ଅଶାନ୍ତି କରି କିଛି ଲାଭ ନାହିଁ। ସମୁଦୁଣୀ,
ଶାନ୍ତି ତ ଭଞ୍ଜ ଘରର ଝରକା ଡେଇଁ କେବେଠୁ ଚାଲିଗଲାଣି। ରଖୁଛି ସମୟ। ମା ଆପଣଙ୍କ ମନ ମୋତେ ଭଲ ନାହିଁ, ଚାଲନ୍ତୁ ଘରକୁ ଯିବା। ତୋ ଭଳିଆ ଝିଅ ଯାହା ପାଖରେ ଥିବ ନା ତା ମନ କେବେ ବି ଦୁଃଖ ହବନି। ଆମେ ଘରକୁ ଫେରିବା, କିନ୍ତୁ ଆଗେ ମଜା ମସ୍ତି କରିବା, ତାପରେ ଯାଇକି। ହରି ଓମ୍ ହରି ଓମ୍ ହରି ଓମ୍। ଆଜି ରୋଷେଇ ହବ କି ନାହିଁ ମତେ କ'ଣ ପଚାରୁଛ? ଯାହା ଇଚ୍ଛା ହଉଛି ସେଇଆ କର। ନାଇଁ ରେ ବାବା ନାଇଁ, ମୋ ଇଚ୍ଛାରେ କ'ଣ ମୁଁ ଏ ଘରେ କିଛି କରିପାରୁଛି? ଏଇଲା ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ତୋ ସ୍ତ୍ରୀ ମହାରାଣୀ ଆସି କହିବେ ମୁଁ ନାହିଁ। କାହାର ଚିନ୍ତା ନାହିଁ, ସମସ୍ତେ ରୋଷେଇ କରିକି ଖାଇଦେଲେ ଇଏ ଅନର୍ଥକୁ ସମ୍ଭାଳିବ କିଏ? ଶୁଣୁ, ମୁଁ ଯାହା କହିବୁ ମୁଁ ସେଇଆ କରିବି। ମତେ ସେସବୁ କିଛି ପଚାରୁନି, ଯାହା ଇଚ୍ଛା ହଉଛି ସେଇଆ କର, ମୁଁ କିଛି ପାପ କରେ ନାହିଁ। ସମନ୍ଦୀପ, ଆମେ ଯଦି ଯାଇ ନିଜେ ଖୋଜିପାରିବାନି ତାହେଲେ ପୋଲିସକୁ ଇନଫର୍ମ କରିଦେବାଟା ଉଚିତ ହିଁ ହବ। ପୋଲିସ? ସମନ୍ଦୀପ, କେଉଁ ପୋଲିସକୁ ଏବେ ପାଇବା କହିଲ? ସମସ୍ତେ ରଥଯାତ୍ରା ଡ୍ୟୁଟିରେ ବ୍ୟସ୍ତ ଥିବେ, ଆମେ କମ୍ପ୍ଲେନ୍ କାହାକୁ ଦେବା? ଏଠିକା କଥା ତ ଆପଣ ଜାଣିଛନ୍ତି, ପ୍ରିୟା ନିଜକୁ ସର୍ବଶକ୍ତିମାନ ଭାବୁଛି। ଅପା ନିଜ ଜିଦିରେ ଅଟଳ, ପୁଅମାନେ ମୋତେ ମିସ୍ବିହେଭ୍ କରୁଛନ୍ତି। ଗେଟ୍ ୱିଲ୍ ସୁନ୍ ବାବା। ରାନୀ, ରାନୀ କଥା ତ ଛାଡ଼, ଖାଲି ପ୍ରିୟା ଥରେ ଏଠିକି ଆସିଯାଉ, ତାପରେ ମା ଫେରି ଆସିଲେ ତମେ କିଛି ବି କରିପାରିବନି। ବାପା ଆସନ୍ତୁ, ମୋର ଆପଣଙ୍କ ସହିତ ଟିକେ କଥା ଅଛି। ଏଇଠି କହୁନୁ। ନାଇଁ କହିବିନି ମାନେ କହିବିନି। ରାଜା, ମୁଁ ତତେ କହିଲି ଏଇଠି କହ। ମୁଁ ଖାଲି ହିମାଂଶୁ ବାବାଙ୍କୁ କହିବି, ଆଉ କାହାକୁ ବି କହିବିନି। ଠିକ ଅଛି, ମତେ ନ କହିବୁ ନାହିଁ। ପାଖକୁ ତ ଆସ। ତମେ ଭଲ ନୁହଁ ବାପା, ବାଜେ, ବହୁତ ବାଜେ। ମା ତମକୁ ପନିଶମେଣ୍ଟ ଦେଇକି ଭଲ କରୁଛନ୍ତି। ଦେଖିଲେ ତ ରାଜା କ'ଣ କହିଗଲା? ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି, ମୁଁ ଯାଇ ରାଜା ସହିତ କଥା ହେଉଛି। ନାଇଁ, ଆପଣଙ୍କର ସେଠି ଯିବା ଦରକାର ନାହିଁ। ଘରେ ପହଞ୍ଚିଲା ପରେ ବାପାଙ୍କୁ ଟିକେ ବୁଝେଇ ଦେବି, ତାପରେ ସବୁ ଠିକ ହେଇଯିବ।